नमस्कार मत को स्वागत करुच्ची मु स्मृति लग्ना दर्शक बंधु मतरे आज प्रसंग होउची द्वितीय लहर जेतेबेले द्वितीय लहर कोरोनार पूरा देश में जारी रही सेतेबेले ए भय समस्त भितरे राज्य में पुणि थरे लॉकडाउन फेरिबो कि एवं केवल महाराष्ट्र कथा जदि कहिबा दिन को 17,000 रु ऊपर आक्रांत चिन्हट होउचंती पूरा देश में दिन को 28,000 छुईलाणी आक्रांत संख्या एभले एक क्षेत्र में वैक्सीनेशन त्वरान्वित करा जाइछि पूरा देश में वर्तमान पर्यंत 3 कोटी ऊर्ध लोक वैक्सीनेसन एक क्षेत्र में जदि पुणी थे फेरुची लॉकडाउन एवं पुणी थे आम जीवन रे कोरोना फेरुची तो निश्चित भाव में परवर्ती स्थिति भयंकर हेबो आपण आर्थिक अवस्था कथा कहतु स्वास्थ्य कथा कहतु शिक्षा कथा कहतु ए दिगरे मत संग्रह करिबा आलोचना करिबा मो सहित डॉक्टर सुभाष साहू रहिबे वरिष्ठ चिकित्सक रघुनाथ पंडा रहिबे शिक्षाविद उभय को स्वागत करुच्ची प्रथमे डॉक्टर को ठो आरंभ करिबा पई चाहिबे डॉक्टर सुभाष साहू आपण जणे डॉक्टर हिसाब रे निश्चित भाव रे अनेक केस देखिथिबे जे किभळे भाव रे स्वास्थ्यावस्था लोकंकर प्रभावित होइथिला कोरोना समय रे साधारण लोकटिए मध्य जेतेबेले डाक्तरखाना को जाउथिला ताकु प्रथमे कोआ जाउथिला आपण टेस्ट करंतु एवं जे प्रसव वेदना रे मध्य छटपट होउथिला ताकु कोआ जाउथिला प्रथमे कोरोना टेस्ट करंतु तो कोरोना आम जीवन प्रति अनेक मात्रा रे भयावहता आनी देइथिला वर्तमान स्थिति लॉकडाउन फेरिबो केमिति देखंथि स्थिति को देखो जो आपण जहाँ कहले जो आगर जो 10 मास 12 मास होगला मानते 10 मास तो अलमोस्ट 12 मंथ्स आम से 12 मंथ्स जहाँ कष्ट पाई ओडिशावासी हूँ कि भारतवासी कि पृथ्वी समस्त लोक निश्चित भाव गोटे उदाहरण दूसरी आम से जिनस जोटा को आम फेस करुले कि कौन सी रोगी आसने आम गोटे सन्देह जो टेस्ट करुले वर्तमान कहीं देखुना टेस्ट एतटा होड़शार आपड़ जोड़ा कहते महाराष्ट्र ये बढ़वार कारण हूँ से बोध हुए टेस्ट करोसी केस आसले भी एबे टेस्ट कर अर्थात आपण को कहिबा कथा आम राज्य रे मध्य जदि त्वरान्वित भाव रे टेस्ट करा जिवो जहां पूर्वरु करा जाउथला लोकों को भितरे जति के सचेतनता आसीबा कथा ताहा कमी जाई छी बा हल्का हिसाब रे ग्रहण करिसेंती तो आपण कहउछेंती ओडिसा रे भी कोरोना संक्रमितन को संख्या बढ़िबो जदि टेस्ट करा जिवो निश्चित भाव मु भावुची जदि कोनोसी फ्लू लाइक सिम्पटम थिबो किबा ज्वर होतबो ताकु निश्चित भाव टेस्ट करिया दरकार टेस्ट टाकु त्वरान्वित न कले आमे किछि जानि परिबा नै हुए त आमे बहुत पछरे रही जिबा आ से पछरे रही गेले हुए त आमे जो केस आपण महाराष्ट्र केरल देखछबि हुए त आमे सेइ मिति गोटे जागा को पहुंच जिबा जोथरे कि आमे सेतळे फेर लॉकडाउन शटडाउन रे पहुंचिबार से ये माने उपजिबार चांस अछि सेइति पई मोर गोटे अनुरोध जे एटे टेस्ट करा जाउ आउ लोक माने जे निजर सचेतन हेकरी जो तीनोटी मूल मंत्र सेतिकी पालन करंतु आउ सरकार टिके प्रशासन माने थ्रू रे टिके पदक्षेप नेले बुधे बहुत भल हंता गुरुत्व दौना सोशल डिस्टेंसिंग को आपण बाजार जांतु हाट जांतु आपण मेडिकल कथा कहतु क्लिनिक कथा कहतु कौन सी जगह लोक मान भीतर भय से सचेतनता देखा मिलूनी जहाँ परवर्त समय गोटे संकट को जन्म दे पारे कि लोकों को पाखरे सचेतन थिले भी लोक भावुचार कोरोना नाही ओडिसा रे कि भारत रे नाही तार कारण गोटे बहुत बड़ मेसेज जाउची सरकार बहुत गुड प्रोग्राम हो जाउची जो प्रोग्राम होउची माने मीटिंग होउची सरकार रो पॉलिटिशियन हुंदु किंबा ब्यूरोक्रेट्स लेवल रे हो सेमाने जो मीटिंग करुचती सेमाने बिना माने ये रे हजार हजार लोक लक्ष लक्ष लोक से मीटिंग रे उपस्थित होउछती मास्क न पिंधिकरी मध्य जो थे कि लोक भावुचती जे मेसेज जाउची जे कोरोना नाही तो आमे काई पिंधिबु सचेतन अच्छा लोक किंतु डरुना एथि पाई जे मंदिर को जातु कि कोनोसी फेस्टिवल करतु सेइतिरे सिना मना होउची किंतु नीचे सरकार में मेसेज माने को दउछती जे कोरोना नथिला भलिया रिलैक्स सिचुएशन को आनी छिड़ा कराई छी कि
ନିଶ୍ଚିତ ଭାବେ ଦେଖନ୍ତୁ, ଭ୍ୟାକ୍ସିନ ତ ନିଶ୍ଚିତ ତ୍ୱରାନ୍ୱିତ ହଉଛି, ଭ୍ୟାକ୍ସିନ ଦିଆଯିବ। ଭ୍ୟାକ୍ସିନ ଆଗକୁ ଗୋଟେ 2 ମାସ 4 ମାସ ଭିତରେ ଯେତେ ଅଧିକ ଆପଣ ଭ୍ୟାକ୍ସିନ ଦେଇପାରିବେ ସେତେ ବି ଭଲ। ଆଉ ଯଦି ଆଉ ଗୋଟେ କଥା ମୁଁ କହୁଛି ଏଠି, ଯେ ଭ୍ୟାକ୍ସିନ ଦେଲା ପରେ ବି ଯଦି ଭାବୁଛନ୍ତି ଯେ କାହାକୁ ହବ ନାହିଁ, କାହିଁକିନା 20-30% ଲୋକଙ୍କୁ ହେବାର ଚାନ୍ସ ଅଛି, କିନ୍ତୁ ଆମେ ଗୋଟେ ବ୍ରିଜ କ୍ରିଏଟ୍ କରିପାରିବା, ଆମେ ଗୋଟେ ଡ୍ୟାମ୍ ବାନ୍ଧି ପାରିବା କରୋନା ଆଉ ଲୋକଙ୍କ ଭିତରେ, ଯୋଉଥିରେ କି ଆମକୁ କୌଣସି ପ୍ରକାରେ ଆମେ କରୋନାର କିଛି ଗୋଟେ ବାଡ଼ ପକେଇ ପାରିବା। ତା ମତଲବ ନୁହଁ ଯେ କରୋନା ପୁରା ଭାବେ ପଳେଇଗଲା। କରୋନା ଯୋଉ ପର୍ଯ୍ୟନ୍ତ ଗୋଟିଏ ବି କେସ୍ ବାହାରୁଛି, ଆପଣ ଭାବନ୍ତୁ ଯେ ସିଏ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସିଏ ପହଞ୍ଚେଇ ପାରିବ ତାର ଇନଫେକ୍ସନ ଯୋଉ ସଂକ୍ରମଣ। ନିଶ୍ଚୟ, କିନ୍ତୁ ମାସ୍କ ପିନ୍ଧିଲେ କେବଳ ଯେ କରୋନାରୁ ମୁକ୍ତି ପାଇବା ସେ କଥା ନୁହଁ, ମାସ୍କ ପିନ୍ଧିବା ଦ୍ୱାରା ମଧ୍ୟ ଯେଭଳି ଭାବରେ ପ୍ରଦୂଷଣ ବଢ଼ି ଚାଲିଛି ତାହା ତ ଦେହ ପାଇଁ କ୍ଷତିକାରକ। ପ୍ରତ୍ୟେକ ପ୍ରକାର ଇନଫେକ୍ସନ ଠାରୁ ଆମକୁ ଦୂରରେ ରଖିବ ଯଦି ଆମେ ମାସ୍କ ପିନ୍ଧିବା ପ୍ରତ୍ୟେକ ଦିନ, ଇଏ ଗୋଟେ ଭଲ ଅଭ୍ୟାସରେ କାହିଁକି ପରିଣତ ହେବ ନାହିଁ? ନିଶ୍ଚିତ ଭାବେ ମ୍ୟାଡମ, ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଆଜିକାଲି ଯୋଉ ପଲ୍ୟୁସନ ହେଲାଣି, କିମ୍ବା ସେ ପଲ୍ୟୁସନ ଯୋଗୁରୁ ବି ଆମେ ବିଭିନ୍ନ ପ୍ରକାର ରୋଗ ବି ଉତ୍ପତ୍ତି ହଉଛି, ଯୋଉଥିରେ କି ଫ୍ଲୁ କଣ ଅନ୍ୟ ବହୁତ ଗୁଡ଼ିଏ ରୋଗ ଉତ୍ପତ୍ତି ହଉଛି, ଆଉ ଏଇ କରୋନାରୁ କଣ ଅନ୍ୟ ରୋଗରୁ ମଧ୍ୟ ଆମେ ମାସ୍କ ଦ୍ୱାରା ଆମେ ନିଶ୍ଚିତ ଭାବେ ଉପଯୁକ୍ତ ମାନେ ଗୋଟେ ରୋଗ ନିରାକରଣ ପାଇଁ ଇଏ ଗୋଟେ ପଦକ୍ଷେପ ହେଇପାରେ। ନିଶ୍ଚିତ ଗୋଟେ ମାସ୍କ ପିନ୍ଧିବାଟା ନିହାତି ଜରୁରୀ, ଯୋଉ ଜାଗାରେ ପହଞ୍ଚୁଛନ୍ତି ଲୋକ ମାନେ ମାନେ ଭିଡ଼ ଜାଗାରେ ହଉ କିମ୍ବା ପଲ୍ୟୁସନ ଏରିଆରେ ହଉ, ସେଥିରେ ମାସ୍କ ପିନ୍ଧିବା ଜରୁରୀ। ଆଉ ଦୂର ମେଣ୍ଟେନ କରିବା, ଯୋଉଟା ହାତ ଧୋଇବା, ଏଇ ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ। ନିଶ୍ଚୟ, ଲୋକଙ୍କ ମନରେ ଏ ଭୟ ବା ଏ ଦ୍ୱନ୍ଦ୍ୱ ଏବେ ବି ରହୁଛି ଡକ୍ଟର ସାହୁ, ଯେ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବେ ତ ଭ୍ୟାକ୍ସିନ ନେବାରେ ବିଳମ୍ବ ରହିଛି, ଏବେ ତ ଭ୍ୟାକ୍ସିନ ସେମାନଙ୍କ ପାଖରେ ପହଞ୍ଚିବ କେବେ ବା ତାଙ୍କ ପାଳି କେବେ ପଡ଼ିବ ଏ କଥା କ୍ଲିଅର ଭାବରେ କୁହାଯାଇ ପାରିନାହିଁ। ତ ଯେଉଁମାନଙ୍କୁ କରୋନା ପୂର୍ବରୁ ହୋଇଛି, ଯଦି ଦ୍ୱିତୀୟ ଷ୍ଟ୍ରେନ୍ ଦେଖିବାକୁ ମିଳିଛି ବା ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ଏମାନେ ପୁଣି ଥରେ ଆଫେକ୍ଟେଡ୍ ହୋଇପାରିବେ କି, ଇଏ ସମ୍ଭାବନା ରହୁଛି କି? ୟାର କୌଣସି ଆଗକୁ ମୁଁ ଆପଣଙ୍କୁ କହିଲି, ଭ୍ୟାକ୍ସିନ ଯଦି ଦେଲେ ମଧ୍ୟ କିମ୍ବା କରୋନା ହେଇଥିଲେ ମଧ୍ୟ ଯେ ଆଉ ଥରେ ଆଫେକ୍ଟ ହବ ନାହିଁ, ଏଥିରେ କୌଣସି ପ୍ରମାଣ ଆମ ପାଖରେ ଏବେ ପର୍ଯ୍ୟନ୍ତ ନାହିଁ। ସେଇଥିପାଇଁ ଯାହାକୁ କରୋନା ହେଇଥାଉ କିମ୍ବା ଭ୍ୟାକ୍ସିନ ନେଇଥାନ୍ତୁ, ସେମାନେ ମଧ୍ୟ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଯୋଉ ପର୍ଯ୍ୟନ୍ତ ଆମ ପାଖରେ, ଆମ ଭାରତରେ ହଉ, ଓଡ଼ିଶାରେ ହଉ, କିମ୍ବା ଗଞ୍ଜାମରେ ହଉ, ଯୋଉ ପର୍ଯ୍ୟନ୍ତ ଗୋଟିଏ ବି ସିଙ୍ଗିଲ କେସ୍ ଯଦି ଆପଣଙ୍କ ପାଖରେ ଦେଖାଯାଉଛି, ଆଉ ପ୍ରକୃତରେ ଯଦି ଟେଷ୍ଟ ହେଇପାରୁ ଆମ ପ୍ରକୃତ ଗୋଟେ ଏଇ ଯୋଉ କରୋନା ଟେଷ୍ଟ ଗୋଟେ ଅର୍ଡିନାରି ଟେଷ୍ଟ ଉପରେ ରୂପରେ ରୂପରେଖ ଦେବା ଦରକାର, ନହେଲେ ସରକାର ଯଦି ତାକୁ ମାନେ ବାନ୍ଧିକି ରଖିବେ ଯେ ଇଏ ସମସ୍ତେ କରିପାରିବେ ନାହିଁ, ତାହେଲେ ହୁଏତ ମୁଁ ଭାବୁଛି ଖାଲି ସରକାର ହସ୍ପିଟାଲରେ ହବ, ଆଉ କିଛି ସାର୍ଟିଫିକେଟ ଥିଲେ ଏକା ମାନେ ପ୍ରାଇଭେଟ ହସ୍ପିଟାଲରେ ହବ, ତାହେଲେ ଆମେ କରୋନାକୁ ରୋକିପାରିବା ନାହିଁ। ଏଇଟାକୁ ଫ୍ରି ଟେଷ୍ଟ ପୁରା ଏକଦମ ଛାଡ଼ଦେବାର ଅଛି, ପଇସା ଦେଇକିରି କରନ୍ତୁ କିମ୍ବା ବିନା ପଇସାରେ କରନ୍ତୁ। ନିଶ୍ଚୟ ଡକ୍ଟର ସାହୁ ମୁଁ ଆସିବି ଆପଣଙ୍କ ପାଖକୁ, ରଘୁନାଥ ପଣ୍ଡା ଶିକ୍ଷାବିତ ଆମ ସହିତ ଅଛନ୍ତି, ଯିବା ପାଇଁ ଚାହିଁବି ତାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ସବୁଠୁ ଅଧିକ କରୋନା ଯଦି କୋଉ ସେକ୍ଟରକୁ ପ୍ରଭାବିତ କରିଥାଏ ସେ ହେଉଛି ଶିକ୍ଷା। ଗୋଟେ ବର୍ଷ ହୋଇଯିବ ପିଲାମାନେ ସ୍କୁଲ ଯାଇନାହାନ୍ତି, ସ୍କୁଲର ମୁହଁ ଦେଖିନାହାନ୍ତି, ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିନାହାନ୍ତି, ପରୀକ୍ଷାର କଥା ଆପଣ ଭୁଲି ଯାଆନ୍ତୁ। ଏବେ ଯଦି ପୁଣି ଥରେ ଲକଡାଉନ ଫେରିବ, ଏବେ ଯଦି ଦ୍ୱିତୀୟ ଲହର ରାଜ୍ୟରେ ଦେଖିବାକୁ ମିଳିବ, ଇଏ କେତେ ବଡ଼ ଆଶଙ୍କା ବୋଲି ଆପଣ ଅନୁଭବ କରନ୍ତି ଶିକ୍ଷା କ୍ଷେତ୍ରରେ? ବହୁତ ବଡ଼ ଆଶଙ୍କା ହବ, ଆଉ ପିଲାମାନେ ହତୋଚ୍ଛା ହେବେ, ଆଉ ଯୋଉ ଛାତ୍ରଛାତ୍ରୀ ମାନେ ହତୋଚ୍ଛା ହେବେ, ଆଉ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ଲାଗୁଛି ମୋତେ। ଦେଖନ୍ତୁ, ଜେଇ ମେନ୍ ପରୀକ୍ଷା ଆରମ୍ଭ ହେଇଛି, ଆଉ ଥରେ ଗୋଟେ ମେରେ ଅଛି, ତାପରେ ଡିକ୍ଲେୟାର କରିଛନ୍ତି, NET ଡିକ୍ଲେୟାର କରିଛି ଯେ ଅଗଷ୍ଟ 1 ହେବ NET ପରୀକ୍ଷା ହେବ। ଏହି ଭିତରେ ନାଇଜର ପରୀକ୍ଷା ରହିଛି, ଆନୁଆଲ ପରୀକ୍ଷା ସବୁ ରହିଛି। ଯଦି କରୋନା ଲହର ଆସିଯାଏ ତାହେଲେ ପିଲାମାନେ କ'ଣ କରିବେ, ତାଙ୍କର ଯେଉଁ ମାନସିକ ଚାପରେ ରହିବେ, ଆଉ ସେମାନେ ଯେଉଁ ସୁବିଧା ପାଉଛନ୍ତି ବର୍ତ୍ତମାନ ସ୍କୁଲ କଲେଜମାନଙ୍କରେ ଶିକ୍ଷକମାନଙ୍କର ସମ୍ପର୍କରେ ଆସୁଛନ୍ତି ସେଇଟା ବି ହେଇପାରିବନି। ଯେଉଁ ସେମାନେ ଅନଲାଇନ୍ ସବୁ ନେଉଛନ୍ତି ବର୍ତ୍ତମାନ, ଅଫଲାଇନ୍ରେ ଡାଇରେକ୍ଟ ପାଠ ପଢ଼ୁଛନ୍ତି ସେଇଟା ବି ହେଇପାରିବନି। ଏଣୁ ସେମାନେ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବା ତାଙ୍କ ପାଖରେ ସମ୍ଭବ ହେବ କି ନାହିଁ ମୋତେ ସନ୍ଦେହ ଲାଗୁଛି। କିନ୍ତୁ ମୁଁ ପୂର୍ବରୁ ବି ପ୍ରଶ୍ନ ପଚାରିଥିଲି, ଅନଲାଇନ୍ ଏଜୁକେସନ୍
शिक्षा जेभली भाव स्कूल जीवा पाठ पढ़ा बा डाउट क्लियर करिबा कन्वर्सेशन करिबा पिलां को सहित शिक्षकों सहित ऑनलाइन एजुकेशन ताकू कौन पूरा कर पारिछि सेतिकी प्रतिशत पिलां को भितरे पाठ पई आग्रह बा सफलता आनी पारिछि। मैडम देखंतु केबे हेले मने ऑनलाइन शिक्षा आ डायरेक्ट जेटा प्रत्यक्ष शिक्षा भितरे बहुत तफात रहइबो। प्रधान कथा हला आमे इक्विप्ड नहु जेतिकी दरकार सेतिकी आमे इक्विप्ड नहु पिलां को पाखरे नेटवर्क नाही आ पिलां को पाखरे जो डायरेक्ट पसिले गोटे पिलार मनरे संदेह आसीबो सेही संदेह को दूर करिया पई शिक्षक ता मुह को देखिले जान दे पारिबो शिक्षक ताकू अटेंशन दे पारिबो ताकू रिविजन करि पारिबो। किंतु ऑनलाइन रे कौन हम जन पढ़े चलिए सी कौन पढ़ुंट कौन पढ़ुना से जानवेनि तापर देखु चपलमती पिला से माने एडलोसेंट एज 16, 17, 18 इयर्स पिला आउ मोबाइल जो पाई जानती आम ऑनलाइन क्लास नौ ऑनलाइन क्लास रे से माने जॉइन करि जानती तापर से माने तांकर चालंती व्हाट्सएप रे से माने डिस्कशन चले आउ से माने आउ थरे क्लास शेषे आसी क्लास को आसी जानती यही जो तदारख हो पारनी आ पितामाता भी करपरवे एणु मुझ भारत कार्यकारिता ऑफलाइन ऑनलाइन भितर बहुत तफात आसो। मैडम श्रीजुक्त पंडा आउ गोटे जिनस देखा मिले जितेबले आपण को जो होमवर्क दे स्कूल रे से होमवर्क आपण कर आपण भितर भय रही था कारण स्कूल रे आमे गोटे अनुशासन भितर रही था गोटे रेस्ट्रिक्शन भितर रही था गोटे प्रतिजोगितामूलक भितर आम पाठ पढ़ी था किए के भल नंबर रखिपारा एवं अभिभावक कहतु ट्यूशन जी सर मैंने अच्छा मैडम मैंने अच्छा बा स्कूल जी अच्छा समस्त भितर गोटे सर्कल रही था परस्पर प्रति कनेक्ट होती पिलार भविष्य केमती गढ़ा जा वर्तमान ऑनलाइन रे पिला माने खेल खेलुचंती ना पाठ पढ़ुचंती मार्क केते रहिला परीक्षा हे पारिबो तो एमिते गुडाए द्वंद भितरे सेमानकर भविष्य अंधार भितर को ठेली होई जाय नी कि निश्चित भाबरे आपण जहा आशंका करुचंती मु आपण सहित संपूर्ण सहमत। देखंतु आमे गोटे पाठ पढेलु पाठ पढेला परे पाठ जा आमे नोट्सटा तांको दोउचु आउ सेही पाठरु कौन प्रश्न पढ़ी पारिबो आउ सेही प्रश्नर उत्तर कौन रही पारिबो सेही जिनसटा आमे डिस्कस तांकु करि पारछु क्लासरूम रे। किंतु आमे जतेबेले सबने एमसीक्यू परीक्षा देबे एंट्रेंस एग्जाम को जेबे सेतेबेले आमे जो डायरेक्ट क्वेश्चन तांकु डिस्कस करूछु सेही डिस्कशनटा सेमाने पाइबेनी एणु आ जो होमवर्क जोटा कथा आपण कहउथले क्लास रे होमवर्क दिया जाए पिला क्लास 10 क्लास 9 क्लास 11 पिला से माने आमको ऑनलाइन रे देबे किंती जहाँ भी देबे आमे ताहा देखिबू पीडीएफ रे पठेबे आमे ताकु करेक्शन करिबू ताकु पीडीएफ रे पठेबू ए जो वर्चुअल जिनस रे भाबुची किछि एतटा फलाफल पाइबानी आमे जहाँ डायरेक्ट आमे पाइबा जदि आसी जाए कोरोना लहर ताहाले जदि किए बेसी सफर करिवे ताहाले ए शिक्षार्थी आउ अनुष्ठान गुडाक बहुत सफर कर जीवो एवं लगातार भावरे श्रीजुक्त पंडा ए प्रक्रिया परे जेतेबेले स्कूल खोलिबो प्रथम रु अष्टम श्रेणी पिलांक कथा कोंतु बा आपण अन्य पिलांक कथा कोंतु जेतेबेले ऑल सडन एग्जाम रो कथा सामना को आसिबो आपण वर्ष तमाम सेमिति पाठ पढि नथिबे आपण मानसिक भावरे प्रस्तुत हे नथिबे मु परीक्षा देबी बोली कोर्सेस ऑफ स्टडी केते रहिबो केते चालिबो गुडाए द्वंद रहिछि से भितरे परीक्षा रो चाप मानसिक भावरे पिलांक अनेक प्रभाव पकाइबो त संपूर्ण भाव प्रभाव पड़ो। देखु परीक्षा बेलू जो प्रश्न गुड़ाक आसो से प्रश्नर उत्तर पाने ठीक रूप से लिखिपारे मुझुची कहीं आम साधारण ओडिशा बोर्ड में आमर एम सी क्यू क्वेश्चन हम 50 मार्क्स आउ 20 मार्क्स आमर लॉन्ग क्वेश्चन हम से जो आंसर पे प्लस टू लिखे से ठीक लिखे कि ना किमी जानवे पे कौटा ठीक आंसर कौटा फुल आंसर जानवे ना आउ जो एम सी क्यू क्वेश्चन देखो गोटे बही रू से पढ़े आम जो ऑनलाइन क्लास नौ किटा क्लास लिमिटेड भितर आम रोचे एणु से कौन सब एम सी क्यू क्वेश्चन आम डिस्कस कर पिला सहित एणु यही वर्चुअल पाठपढ़ा आउ डायरेक्ट पाठपढ़ा भितर बहुत तफात निश्चय मुझे आसबी आप आम जेहेतु दुईट दिग उपर आज आलोचना करुच्छे द्वितीय लहर में गोटे हूँ स्वास्थ्य गोटे हूँ शिक्षा पुणि थे डॉक्टर सुभाष साहू को पाक फेरवाई चाहिए। डॉक्टर साहू जितेबाला कोरोना आरंभ होता प्रथम तो कहगला वयस्क व्यक्ति विपद अनेक रही वयस्क व्यक्ति जगिक रोते अति आवश्यक काम न पड़े से बाहर को आसवा मना करा कितु बर्तमान सी रेस्ट्रिक्शन को समस्ते खंडन कर
ତାକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ବି ବୟସ୍କ ବ୍ୟକ୍ତି ଘରେ ରହିବା ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ତାଙ୍କ ଉପରେ ବିପଦ ବେଶୀ। ନିଶ୍ଚିତ ମ୍ୟାଡମ, ବୟସ୍କ ଲୋକ ତାଙ୍କର ଯୋଉ ଇମ୍ୟୁନିଟି ପାୱାର ଥାଏ ସେଇଟା ବହୁତ କମି କମି ପଳାଇ ଯାଏ, ଯୋଉମାନେ କି ୟଙ୍ଗଷ୍ଟର୍ସକୁ ଦେଖିଲେ ତାଙ୍କର ପାୱାର ଟିକେ ଇମ୍ୟୁନିଟି ବଡ଼, ମାନେ ଫାଇଟିଂ କାପାସିଟି ଅଧିକା। ସେଇଥିପାଇଁ ଏବେ ବି ମାନେ ଡେଞ୍ଜର ଅଛି, ମାନେ ଯୋଉଟା କି ଆପଣ କହୁଛନ୍ତି ନିରାଡ ସତ୍ୟ କଥା। ଆଉ ବୟସ୍କ ଲୋକମାନେ କ'ଣ 40 ଆଜିକାଲି ଆମ ଦେଶରେ 40ରୁ ଏବୋଭ୍ ହେଇଗଲେ ବି ସେମାନେ କିଛି କିଛି ଇମ୍ୟୁନିଟି ପାୱାର କମିଯାଏ, ଆଉ କୋମର୍ବିଡିଟି ଡିଫରେଣ୍ଟ ରୋଗରେ ଆକ୍ରାନ୍ତ ହେଇଯାଆନ୍ତି, ଯୋଉଥିରେ କି ଡାଇବେଟିସ୍, ବ୍ଲଡ୍ ପ୍ରେସର ଆପଣ ଆଜିକାଲି ଦେଖିବେ ପ୍ରାୟ ଅଧିକାଂଶ 30ରୁ ବି ଆମେ ଦେଖୁଛୁ। ସେଇଥିପାଇଁ ମୋ ମତରେ ଯେତେ ଜଲ୍ଦି ପାରିବା ଆମେ ଏଇ ଭ୍ୟାକ୍ସିନ୍କୁ ଆଉ ନିୟନ୍ତ୍ରଣରେ ନ ରଖି, କାହିଁକିନା ଭ୍ୟାକ୍ସିନ୍ ଆମର ବହୁତ ଅଧିକା ଉତ୍ପାଦନ ହେଇପାରୁଛି, ଆଉ ଯେତେ ଜଲ୍ଦି ପାରିବା ଆମେ ଭ୍ୟାକ୍ସିନ୍ଟାକୁ ଫ୍ରି ପ୍ରାଇଭେଟ୍ରେ ବି ପଇସା ଦେଇକରି ଲୋକ ନିଅନ୍ତୁ, ଆଉ ସରକାରରେ ଯୋଉମାନେ ଗରିବ ଲୋକ ସେମାନଙ୍କୁ ମଧ୍ୟ ମାଗଣାରେ ଦିଆଯାଉ। ଆଉ ଟିକେ ତ୍ୱରାନ୍ୱିତ ଦରକାର। ଆଉ ଯୋଉ ଆପଣ ମାସ୍କ କଥା କହିଲେଣି, ବୟସ୍କ ଲୋକମାନେ ଏ ମାସ୍କ ପିନ୍ଧିକି ହିଁ ବାହାରନ୍ତୁ, ନହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ହାତ ତ ନିଶ୍ଚୟ ଧୋଉଥିବେ ମୁଁ ଯାହା ଆଜିକାଲି ଦେଖୁଛି, କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ମାସ୍କ ନ ପିନ୍ଧିଲେ ନିଶ୍ଚିତ ଭାବେ ଆମକୁ ହଇରାଣ ହେବାଟା ଆଗକୁ ଥୁଆ ହେଇଛି। ଆଜି 14,000ରୁ ଆମେ 28,000 ପହଞ୍ଚିଗଲେଣି, ଭାବନ୍ତୁ ଏଇ 5-7 ଦିନ 10 ଦିନ ଭିତରେ ହେଲେ ଆପଣଙ୍କର ନିଶ୍ଚିତ ଭାବେ ହୁଏତ ଆହୁରି ବଢିବ, ଯୋଉଠି 50-60 ହଜାର ହେଇଯିବ, ସେତେବେଳେ ଆମକୁ ନିଶ୍ଚିତ ଲକଡାଉନ ସଟଡାଉନରେ ପହଞ୍ଚିବା। ନିଶ୍ଚୟ, ତ ବର୍ତ୍ତମାନ ଆମେ ଆମ ଦେହରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସାଧାରଣତଃ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମଧ୍ୟ ଆମକୁ ଆବଶ୍ୟକ ହୋଇଥାଏ, ଏବଂ ଏ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ମୁଁ ଆସିବି ରଘୁନାଥ ପଣ୍ଡାଙ୍କ ପାଖକୁ ପୁଣି ଥରେ ଫେରିବି। ଶିକ୍ଷା ବାବଦରେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ପଣ୍ଡା, ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ କ'ଣ ରହୁଛି ବର୍ତ୍ତମାନ ସମୟରେ? ଯେଭଳି ପିଲାମାନେ ନିଜ ଭବିଷ୍ୟତକୁ ନେଇକି ଚିନ୍ତାରେ ଅଛନ୍ତି, ଅଭିଭାବକ ମଧ୍ୟ ସେଇ ସମାନ ଚିନ୍ତାରେ। ଟିକେ ବେଶୀ ସମୟ ସେମାନଙ୍କୁ ଦେବା, ସେମାନେ କେତେ ପାଠ ପଢୁଛନ୍ତି, କେତେ ମନେ ରଖିପାରିଛନ୍ତି, ଏ ଦିଗରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ହଁ ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ ସବୁ ପ୍ୟାରେଣ୍ଟ ମାନଙ୍କ ପାଖରେ ସବୁ ଅଛି, କେବଳ ସମୟ ନାହିଁ। ଯେଉଁମାନେ ପିଲାମାନଙ୍କୁ, ଏଣୁ ସେମାନେ ନିଜେ ବୁଝିବା ଉଚିତ, ତାଙ୍କର ଭବିଷ୍ୟତକୁ ସେମାନେ ପିଲାମାନଙ୍କ ଆଖିରେ ହିଁ ଦେଖିବେ, ଆଉ ପିଲାମାନଙ୍କର ପ୍ରସ୍ପେରିଟିରେ ହିଁ ତାଙ୍କର ପରିବାରର ପ୍ରସ୍ପେରିଟି ରହିବ। ଏଣୁ ପ୍ରତ୍ୟେକ ପରିବାରର ବା ପିତାମାତା କୁହନ୍ତୁ, ଏମିତି ଅଛି ପରିବାର ପିତାମାତା ଦୁଇଜଣ ଯାକ ଯଦି IT ସେକ୍ଟରରେ କାମ କରୁଥିବେ, ସେମାନେ ସକାଳୁ 8ରେ ଗଲେ ରାତି 9ରେ ଫେରିବେ, ବା ତାଙ୍କର ୱାର୍କ ଫ୍ରମ୍ ହୋମ୍ ରହିଲେ, ଧରିନିଅନ୍ତୁ ସେଇ ଯେଉଁ ପିଲାମାନେ ଅଛନ୍ତି ଘରେ, ସେମାନେ ତାଙ୍କର ମୋବାଇଲ ଧରିଲେ ବା ଲ୍ୟାପଟପ୍ ଧରିଲେ କ'ଣ କରୁଛନ୍ତି କ'ଣ ନାହିଁ, ଯଦି ତାକୁ ତଦାରଖ ନ କରିବେ ତାହେଲେ ପିଲାମାନଙ୍କର କାର୍ଯ୍ୟକାରିତା ବଢ଼ିବ ନାହିଁ। ଆଉ ଯେଉଁ ଏମ୍ ଆଣ୍ଡ ଆମ୍ବିସନ୍ ରଖି ସେମାନେ ଭିନ୍ନ ଭିନ୍ନ କୋଚିଂ ଅନୁଷ୍ଠାନରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି ପିଲାଙ୍କ କ୍ୟାରିୟର ପାଇଁ, ଯେତେବେଳେ ରେଜଲ୍ଟ ଆସିବ ଠିକ୍ ରେଜଲ୍ଟ ବି ସେମାନେ ପାଇବେନି। ଏଣୁ ପିତାମାତା ଯେଉଁ ଅନୁଷ୍ଠାନରେ ପିଲା ପଢ଼ୁଛି ବା କୌଣସି ଅନୁଷ୍ଠାନରୁ ଅନଲାଇନ୍ରେ ସେ ଯଦି ଶିକ୍ଷା ଗ୍ରହଣ କରୁଛି, ତାହେଲେ ପିତାମାତାଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ସେମାନେ ଅନୁଷ୍ଠାନ ସହିତ ସମ୍ପର୍କ ରଖନ୍ତୁ, ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ଶିକ୍ଷାଦାନ କରୁଛନ୍ତି ତାଙ୍କ ସହିତ ସମ୍ପର୍କ ରଖନ୍ତୁ, ଟାଇମ୍ ଆଣ୍ଡ ଇନ୍ ପିଲା ସହିତ ବି ଡିସ୍କସ୍ କରନ୍ତୁ, ପିଲାକୁ ସମୟ ଦିଅନ୍ତୁ। ଆପଣ ଯେଉଁ ଆଶଙ୍କା କରୁଛନ୍ତି, ମୁଁ ଆପଣଙ୍କର ଆଶଙ୍କା ସହିତ ସମ୍ପୂର୍ଣ୍ଣ ଏକମତ ରହୁଛି। ନିଶ୍ଚୟ, ତ ଅଭିଭାବକମାନଙ୍କର ପ୍ରଥମେ ଗୁରୁ ଦାୟିତ୍ୱ ରହୁଛି, ଯେତେ ସମୟ ଆପଣଙ୍କ ପାଖରେ କମ୍ ରହିଲେ ବି ବା ବ୍ୟସ୍ତବହୁଳ ଜୀବନ ରହିଲେ ବି ଆପଣଙ୍କର। ଇଏ ମତ ସାର୍ଙ୍କର ଆସୁଥିଲା ଯେ ଅଭିଭାବକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅନୁଷ୍ଠାନ ସହିତ ସମ୍ପର୍କରେ ରହିବେ, ପିଲା ସହିତ ସବିଶେଷ ଭାବରେ ଆଲୋଚନା କରିବେ ଯେ ପାଠ ମନେ ରଖିପାରିଛି ତ, ଏବଂ କେତେ ଦୂର ପିଲା ପାଠ ମନେ ରଖିପାରୁଛି, ପାଠରେ ଧ୍ୟାନ ରହୁଛି ନା ନାହିଁ, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି ଯେହେତୁ ପିଲାମାନେ ସ୍କୁଲ ଯାଉନାହାନ୍ତି। ଆଗାମୀ କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ତାହା ମଧ୍ୟ ଅନିଶ୍ଚିତତା ଘେରରେ, ତ ବର୍ତ୍ତମାନ ସମୟରେ ଅଭିଭାବକମାନେ ପିଲାଙ୍କ ପ୍ରତି ଧ୍ୟାନ ଦେବା ସବୁଠୁ ଅଧିକ ପ୍ରାୟୋରିଟି। ଶେଷ ପ୍ରଶ୍ନ ମୋର ରହିବ ଡକ୍ଟର ସୁବାସ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ସାହୁ, ସାଧାରଣ ଭାବରେ ମେଣ୍ଟାଲ ହେଲ୍ଥ ବହୁତ ମ୍ୟାଟର କରେ, ଏବଂ କରୋନାରେ ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଭଲ ହେଇକି ଆସିଛନ୍ତି, ସେମାନେ ମଧ୍ୟ ମତ ପ୍ରକାଶ ଏକଥା କରିଛନ୍ତି, ମାନସିକ ଭାବରେ ସେମାନେ ଖୁବ୍ ଅଧିକ ପ୍ରଭାବିତ ହୋଇଛନ୍ତି କରୋନାରେ, କିଏ ଆର୍ଥିକ ଅବସ୍ଥାକୁ ନେଇକି, କିଏ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି। ମେଣ୍ଟାଲ ହେଲ୍ଥକୁ ଯଦି ଠିକ୍ କରିବା ପାଇଁ ଚାହିଁବା ତ କ'ଣ କରିବା? ଶୁଣନ୍ତୁ, ମେଣ୍ଟାଲ ହେଲ୍ଥର ଗୋଟିଏ ଏ ଦେଶରେ କ'ଣ ପୃଥିବୀ ସାରା ବର୍ତ୍ତମାନ ମେଣ୍ଟାଲ ହେଲ୍ଥର ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଗଲାଣି। ଯେଉଁମାନେ ସଫର କରିଛନ୍ତି ହଉ, ଯେଉଁମାନେ
ଯାହା ଘରେ ବି ଜଣେ କିଏ ମରିଥାଉ କିମ୍ବା ନିଜର ମାନେ ଆଶଙ୍କା ରହୁଛି ଯେ ମୁଁ ଆଫେକ୍ଟ କାଳେ ହେବି ବୋଲି, ସେଇଥିପାଇଁ ଆମକୁ କିଛି ୟୋଗା କରିବାକୁ ପଡିବ। ଖାଲି ଔଷଧ ଭ୍ୟାକ୍ସିନେସନ କିଛି ବା ଇଏରେ କୌଣସି ପ୍ରକାର ହବ ନାହିଁ। ବର୍ତ୍ତମାନ ୟୋଗା ହଉଛି ଗୋଟିଏ ଦେଶର ଏତେ ଗୋଟେ ବଢିଆ ଗୋଟେ ଆସିଯାଇଛି। ଆମେ ଯୋଉ ପୁରୁଣା ଯୁଗରେ ପରମ୍ପରା ସଂସ୍କୃତି ଆମର ଯୋଉ ୟୋଗା ମାନଙ୍କୁ ଅଭ୍ୟାସ କରିବା ଦରକାର, କାଢ଼ା ପିଇବା ଦରକାର, କିଛି ଇମ୍ୟୁନିଟି ବଢାଇବା ଦରକାର, ଯୋଉଥିରେ କି ବର୍ତ୍ତମାନ ଆମେ ସେଇ କରୋନାକୁ ନେଇକରି ହିଁ ବଞ୍ଚିବା। ଆଉ କରୋନାକୁ ଆଭଏଡ୍ ହୁଏତ ସେ କରୋନା ଆମକୁ ହୁଏତ ବର୍ଷ ବର୍ଷ ଧରିକିରି ରଖିପାରେ, ସେଇଥିପାଇଁ ଆମକୁ ଇଏ ନହେଲେ ଆଉ ଗୋଟେ ରୋଗ ହେଇପାରେ ଯୋଉଥିରେ କି ଆମର ଇମ୍ୟୁନିଟି ଯୋଗୁଁ ଆମକୁ ରୋଗ ଆକ୍ରାନ୍ତ କରିପାରେ। ସେଇଥିପାଇଁ ଆମେ ନିଶ୍ଚିତ ଭାବେ ବ୍ୟାୟାମ, ଯୋଉ ଏକ୍ସରସାଇଜ, ୟୋଗା, ଏ ଯୋଉ ଖାଦ୍ୟ, ଏ ସବୁ ଗୁଡାକ ଯଦି ଆମେ ଠିକ ରହିବା, ମୁଁ ଭାବୁଛି ମାନସିକ ରୋଗୀ ହିସାବରେ ଔଷଧ ଖାଇବାଠୁ ଏ ଯଦି ଆମେ ପଦ୍ଧତି ଆମେ ଅବଲମ୍ବନ କରିବା, ହୁଏତ ଆମକୁ ଔଷଧ ଆଡ଼େ କି ଡାକ୍ତର ଯୋଉ ସେମାନେ ସାଇକାଟ୍ରିଷ୍ଟଙ୍କୁ ଦରକାର ନ ପଡ଼ିପାରେ। ଆମକୁ ଏଇଥିରେ ହିଁ ବଞ୍ଚିବାକୁ ପଡିବ ବୋଲିକି ସମସ୍ତେ ଭାବିବା ଦରକାର। ଆଉ ୟୋଗା ଏକ୍ସରସାଇଜ ଯୋଉମାନେ କରିପାରୁଛନ୍ତି ବ୍ୟାୟାମ ସେମାନେ କରିବା ଦରକାର। ଆଉ ଖାଦ୍ୟଟାକୁ ଆପଣ ଦେଖନ୍ତୁ, ଡକ୍ଟର ସାହୁ ଏକ କଥା ମଧ୍ୟ ଦେଖିବାକୁ ମିଳିଥିଲା, କରୋନା ସମୟରେ ଅନେକ ଯୁବକଙ୍କର ଅଳ୍ପ ବୟସରେ ମୃତ୍ୟୁ ହୋଇଥିଲା ସେମାନଙ୍କର, ଯାହାକୁ ସାଧାରଣ ଲୋକ ସାଧାରଣତଃ ପରିବାର ଲୋକ ସହଜରେ ଗ୍ରହଣ କରିପାରିନଥିଲେ ଏତେ ଅଳ୍ପ ବୟସରେ, ଏବଂ ତା ପଛର କାରଣ ରହିଥିଲା ଲଙ୍ଗସ୍ ଇନଫେକ୍ସନ। କିଭଳି ପରିସ୍ଥିତିରେ ଏ ସଂକ୍ରମଣ ଛାତି ପର୍ଯ୍ୟନ୍ତ ବ୍ୟାପି ଥାଏ ଏବଂ ତାପରେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇଥାଏ? ଦେଖନ୍ତୁ, ଯିଏ ବି ଭାବୁଛି ଯେ ମୋର କୌଣସି ପ୍ରକାର କିଛି ହବ ନାହିଁ, ମୋର କରୋନା କ୍ଷତି କରିପାରିବ ନାହିଁ, ଚାହେ ସିଏ ବୟସ୍କ ହଉ ଚାହେ ୟଙ୍ଗ ହଉ କିମ୍ବା ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ, ଯଦି ଗୋଟେ ଷ୍ଟେଜ୍ ଥାଏ କରୋନା ଆଫେକ୍ଟ କରିବାର ଗୋଟେ ଟାଇମ୍ ପିରିୟଡ୍, ଆପଣ ଦେଖନ୍ତୁ ଯୋଉ ମାନେ ଗୋଟେ ମାନେ ଗ୍ୟାପ୍ଟା ନେଇଯାଆନ୍ତି ଆଉ ଲୋକ ହସ୍ପିଟାଲକୁ ପହଞ୍ଚୁନଥିଲେ, ପହଞ୍ଚି ନ ପହଞ୍ଚିଲେ ସେ ମୋର କିଛି ହେଇପାରିବ, ୟଙ୍ଗ ମାସ ହେଇକିରି ସେମାନେ ଭାବୁଛି ମୋର କିଛି କରିପାରିବ ନାହିଁ। କିନ୍ତୁ ଅକ୍ସିଜେନ୍ ସେଚୁରେସନ ଯୋଉଠି ଆପଣଙ୍କର 65% କମ୍ ହେଇଯାଏ, ଯୋଉଥିରେ କି ଆପଣଙ୍କର ନାକକୁ ଗଲା କିମ୍ବା ପାଟିକୁ ଗଲା, ତାପରେ ତଣ୍ଟି ଗଲା, ତଣ୍ଟି ପାଖରୁ ପର୍ଯ୍ୟନ୍ତ ଆପଣ ତାକୁ ବଞ୍ଚେଇ ପାରିବେ। ଯଦି ଲଙ୍ଗସ୍ ଇନଫେକ୍ସନ ହେଇଗଲା, ଯୋଉଥିରେ କି ଆମେ ଦେଖୁଥିଲୁ ମାନେ କରୋନାରେ ଲଙ୍ଗ ଇନଫେକ୍ସନ ହେଇକି ଲଙ୍ଗ ସ୍ୱେଲିଂ ହେଇଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାଟା ଅସୁବିଧା ହଉଥିଲା, ସେଇ ନିଶ୍ୱାସ ପ୍ରଶ୍ୱାସ ନେବା ଅସୁବିଧା ଯଦି ପହଞ୍ଚିଗଲେ, ଆପଣ ଅକ୍ସିଜେନ୍ ସେଚୁରେସନ ଯଦି 65%ରୁ ଯଦି କମିଗଲେ, ତାହେଲେ ତାକୁ ଡେଞ୍ଜର ହଉଥିଲା, ନହେଲେ କୌଣସି ପ୍ରକାରେ ମାନେ ମିଡିୟମ ଆଉ ଯୋଉ ମଡରେଟ ଏ ଯୋଉ କିଛି ଛୋଟ ଇନଫେକ୍ସନ ଥିଲେ, କମ୍ ଇନଫେକ୍ସନ ଥିଲେ, ତାକୁ କିଛି ହଇରାଣ କରୁନଥିଲା କରୋନା। ସିଭିୟର ଇନଫେକ୍ସନ ଯୋଉଟା ଟ୍ୟୁବ୍ ଦେବାକୁ ପଡୁଥିଲା, ସେମାନେ କୌଣସି ପ୍ରକାର କିଏ ବି ବଞ୍ଚୁନଥିଲେ। ଏବେ ସେଇ ଭଳିଆ ଆମେ ପ୍ରାୟ ପାଉନାହୁଁ, କାହିଁକିନା ଦେଖିବେ ଆଇସିୟୁ ପ୍ରାୟ ବନ୍ଦ କରିଦେଲେଣି ସରକାର, ଯୋଉମାନେ ସରକାରୀ ଛାଡ଼ି ପ୍ରାଇଭେଟ ହସ୍ପିଟାଲରେ ବି ଭର୍ତ୍ତି ହେଉଛନ୍ତି କିମ୍ବା ଯୋଉ ନର୍ମାଲ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ ଟେଷ୍ଟ କରିକିରି ଦେଖା ହଉଛି ଯେ ପ୍ରାୟ ମାନେ କରୋନାର ଯୋଉ ସିଭିୟରିଟିଟା ଏତେ ମୋର୍ଟାଲିଟିଟା ଏତେ ନାହିଁ, କିନ୍ତୁ ମର୍ବିଡିଟି ନିଶ୍ଚୟ ଅଛି। ଆଉ ତାକୁ ବଞ୍ଚିବାକୁ ହେଲେ ଆମେ ନିଶ୍ଚିତ ଭାବେ ଅନ୍ୟ ଜିନିଷକୁ ଆପଣାଇବାକୁ ପଡିବ, ଯୋଉଟାକି ୟୋଗା ଅଭ୍ୟାସ କରିବାକୁ ପଡିବ, ସେଇ ଚାହେ ୟଙ୍ଗ ହଉ ଚାହେ ବୟସ୍କ ଲୋକ ହୁଅନ୍ତୁ, ନିଶ୍ଚିତ ଭାବେ ତାକୁ ଡାକ୍ତର ପାଖରେ ପହଞ୍ଚିବା ଦରକାର। ନିଶ୍ଚୟ ବୟସ ଯାହା ବି ହଉ ଯୋଗକୁ ଆପଣ ଗୁରୁତ୍ୱ ଦେବା ଦରକାର। ଇଏ ଥିଲା ଡକ୍ଟର ସୁବାସ ସାହୁଙ୍କ କହିବା କଥା, ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି ଏବଂ କରୋନା ଦ୍ୱିତୀୟ ଲହର ପୁରା ଦେଶରେ ଜାରି ରହିଛି, ଇଏ ସମୟର ଆହ୍ୱାନ ଯେ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ରଘୁନାଥ ପଣ୍ଡାଙ୍କ ସହିତ, ଶିକ୍ଷାବିତ ଥିଲେ, ଯାହାଙ୍କର କହିବା କଥା ବର୍ତ୍ତମାନ ସବୁଠୁ ବଡ଼ ଭୂମିକା ରହୁଛି ଅଭିଭାବକମାନଙ୍କର, ଯେ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେମାନେ କେମିତି ପାଠ ପଢ଼ିବେ, ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସେମାନଙ୍କ ପାଇଁ ଅଧିକ ସମୟ କାଢ଼ିବାକୁ ପଡ଼ିବ। ସମୟ ହେଉଛି ମତକୁ ଏଠି ରଖିବା, ବିଦାୟ ଦିଅନ୍ତୁ ମୋତେ, ନମସ୍କାର।